ହୃଦ୍ଘାତରୁ ରକ୍ଷା ପାଇବା ପାଇଁ କ'ଣ କରିବା ଉଚିତ ପ୍ରଥମ ପଏଣ୍ଟ ପରିସ୍ରା କରିବା ସମୟରେ କିମ୍ବା ଝାଡ଼ା ସମୟରେ ଅଧିକ ଜର ଦେବା ଉଚିତ ନୁହେଁ ଆରାମ ଅନୁଭବ କରିବା ପର୍ଯ୍ୟନ୍ତ ସମୟ ନେବା ଉଚିତ ଦ୍ୱିତୀୟ ପଏଣ୍ଟ ଅତ୍ୟଧିକ ଗରମ କିମ୍ବା ଅତ୍ୟଧିକ ଥଣ୍ଡା ପାଣି ପିଇବା ଠାରୁ ଦୂରେଇ ରୁହନ୍ତୁ ତୃତୀୟ ପଏଣ୍ଟ ଗାଧୋଇବା ସମୟରେ ସିଧାସଳଖ ମୁଣ୍ଡରେ ପାଣି ତ ଢାଳନ୍ତୁ ନାହିଁ ପାଦ କିମ୍ବା କାନ୍ଧ ଧୋଇବା ଆରମ୍ଭ କରନ୍ତୁ ଏବଂ ଧୀରେ ଧୀରେ ଉପରକୁ ଯାଆନ୍ତୁ ଚତୁର୍ଥ ପଏଣ୍ଟ ବାଥରୁମ୍ରେ ଥଣ୍ଡା ପରିବେଶର ସଂସ୍ପର୍ଶରୁ ଦୂରେଇ ରୁହନ୍ତୁ ବିଶେଷ କରି ଶୀତ ଦିନେ କାରଣ ଏହା ହୃଦ୍ଘାତର କାରଣ ହୋଇପାରେ ପଞ୍ଚମ ପଏଣ୍ଟ ଅସୁସ୍ଥ ଲୋକଙ୍କ ଶୌଚାଳୟ ଘରେ ଏକ ଆଲାର୍ମ ରହିବା ଉଚିତ ଯାହାଦ୍ୱାରା ସାହାଯ୍ୟ ଠିକ୍ ସମୟରେ ଆସିପାରିବ ହୃଦୟ ପାଇଁ କ୍ଷତିକାରକ ଅଭ୍ୟାସ ନିୟମିତ ଭାବରେ ଅତ୍ୟଧିକ ପରିମାଣର ମଦ୍ୟପାନ ଏବଂ ଧୂମ୍ରପାନ କରିବା ଅଧିକ ପରିମାଣର ଲୁଣ ଖାଇବା ମଧ୍ୟ ହୃଦୟ ପାଇଁ କ୍ଷତିକାରକ ଚିନି ମଧ୍ୟ ଅଧିକ ଖାଇବା ଉଚିତ ନୁହେଁ ଦୀର୍ଘ ସମୟ ଧରି ଲଗାତାର ଗୋଟିଏ ସ୍ଥାନରେ ବସିବା ଜଙ୍କ ଫୁଡ଼୍ର ଅତ୍ୟଧିକ ବ୍ୟବହାର ହେତୁ କଲେଷ୍ଟ୍ରଲ ବଢ଼ିଥାଏ ଯାହା ସିଧାସଳଖ ହୃଦୟ ଉପରେ ଚାପ ପକାଇଥାଏ ପ୍ରତିଦିନ ପର୍ଯ୍ୟାପ୍ତ ନିଦ ନ ହେବା ମଧ୍ୟ ହୃଦୟକୁ କ୍ଷତି ପହଞ୍ଚାଇଥାଏ ନିୟମିତ ଧୂମ୍ରପାନ କରିବା ଅଧିକ ଚାପ ନେବା ନିୟମିତ ଆକ୍ଟିଭିଟି ନ କରିବା ଅଧିକ ନିର୍ଦ୍ଦିଷ୍ଟ ଜିନିଷ ଖାଇବା ମଧ୍ୟ ହୃଦୟକୁ କ୍ଷତି ପହଞ୍ଚାଇଥାଏ ହୃଦ୍ଘାତ ଆସିବାର କାରଣ ପ୍ରଥମତଃ ଉଚ୍ଚ କଲେଷ୍ଟ୍ରୋଲ ରକ୍ତକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଠିକ୍ ଭାବରେ ପହଞ୍ଚିବାକୁ ଦେଇନଥାଏ ଯାହା ହଠାତ୍ ହୃଦ୍ଘାତର ଆଶଙ୍କା ବଢ଼ାଇଥାଏ ଦ୍ୱିତୀୟ ପଏଣ୍ଟ ହେଉଛି ଉକ୍ତ ଉଚ୍ଚ ରକ୍ତଚାପ ହୃଦୟ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ବିପଦ ହଠାତ୍ ହୃଦ୍ଘାତ ହେବାର ଆଶଙ୍କା ବଢ଼ାଇଥାଏ ତେଣୁ ଖୁସି ହୁଅ ଏବଂ ସକାରାତ୍ମକ ରୁହ ତୃତୀୟ ପଏଣ୍ଟ ଧୂମ୍ରପାନ ଯୋଗୁଁ ଧମନୀରେ ରକ୍ତ ଜମାଟ ବାନ୍ଧିପାରେ ଯାହା ହଠାତ୍ ହୃଦ୍ଘାତର ଆଶଙ୍କା ବଢ଼ାଇଥାଏ ମୋଟାପଣ ଯୋଗୁଁ ଧମନୀ ଅବରୋଧ ହୋଇପାରେ ଏବଂ ହୃଦ୍ଘାତର ସମ୍ଭାବନା ବଢ଼ାଇଥାଏ ଏପରିକି ଅତ୍ୟଧିକ ଚାପଗ୍ରସ୍ତ ମଧ୍ୟ ହୃଦ୍ଘାତ ପରି ବିପଦ ବଢ଼ାଇଥାଏ ଷଷ୍ଠ ହେଉଛି ଯଦି ପରିବାରରେ ଆଗରୁ କାହାର ହୃଦ୍ଘାତ ସମସ୍ୟା ଥିବ ତେବେ ହୃଦ୍ଘାତର ସମ୍ଭାବତା ଅଧିକ ଥାଏ